ତାଙ୍କର ଅର୍ଡ଼ର ଦେଇଦେଇଥିଲେ କାଲି, ଯାହାକି ଆଜି ସକାଳେ 4 ଜଣଙ୍କୁ ଫାଶୀ ହୋଇଥିଲା। ତ ଫାଶୀ ପର କଥା ମୁଁ ବର୍ତ୍ତମାନ କହିବି। ନିର୍ଭୟା ଦୋଷୀଙ୍କୁ ଆଜି ସକାଳେ 5:30ରେ ହିଁ ଫାଶୀ ହୋଇଥିଲା। ତ ଫାଶୀ ଖୁଣ୍ଟରେ ଝୁଲିଥିଲେ 4 ଅପରାଧୀ, ଯାହା ବି 2012 ଡିସେମ୍ବର 16ରେ ଘଟଣା ଘଟାଇଥିଲେ ନିର୍ଭୟା ବା ଜ୍ୟୋତି ସିଂଙ୍କ ସହିତ। ତାଙ୍କୁ ଆଜି ତାଙ୍କ କର୍ମର ଫଳ ମିଳିଛି ଆଉ ନିର୍ଭୟା ମାଆଙ୍କୁ ନ୍ୟାୟ ମିଳିଛି। ମୁଁ ବର୍ତ୍ତମାନ କହିବି ସେମାନଙ୍କର ଅନ୍ତିମ ସଂସ୍କାର କଥା। ତ ପ୍ରଥମତଃ ଏମାନଙ୍କୁ ଯେତେବେଳେ ଫାଶୀ ଦିଆହେଲା, ଫାଶୀ ଦିଆହେଲା ପରେ ତାଙ୍କୁ ପୋଷ୍ଟମର୍ଟମ୍ ପାଇଁ ପଠାହେଇଥିଲା DD ହସ୍ପିଟାଲ, ତ ଯେଉଁ ତିହାର ଜେଲ୍ ପାଖରେ ରହିଛି। ତାପରେ ଅକ୍ଷୟର ଡେଡ଼୍ ବଡ଼ିକୁ ତାଙ୍କର ଘର ଲୋକ ନେଇଯାଇଥିଲେ, ବିହାର ନେଇଯାଇଥିଲେ। ତ କାଲିଠାରୁ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ଅପେକ୍ଷା କରିଥିଲେ ଦେଖା କରିବା ପାଇଁ, ତାଙ୍କୁ ଦେଖା କରିବାର ସୁଯୋଗ ମଧ୍ୟ ମିଳିନଥିଲା। ତାଙ୍କର ଆଜି ଯେଉଁ ଲାସ୍କୁ ନେଇ ଦିଆହେଇଛି, ତାଙ୍କୁ ହସ୍ତାନ୍ତର କରାହେଇଛି, ସେ ନେଇଯାଇଛନ୍ତି ବିହାରକୁ। ଏପରି ମୁକେଶର ମଧ୍ୟ ଲାସ୍କୁ ନେଇଛନ୍ତି, ତାଙ୍କର ଗାଁ ଲୋକ ରାଜସ୍ଥାନକୁ ନେଇଯାଇଛନ୍ତି, ତାଙ୍କ ମାଆ ରାଜସ୍ଥାନକୁ ନେଇଯାଇଛନ୍ତି। ଆଉ 2 ଜଣ ଯିଏ ରହିଲେ ପବନ ଆଉ ବିନୟର ଲାସ୍କୁ ସେ ଦିଲ୍ଲୀର ଗ୍ରୀନ୍ ପାର୍କ ଯେଉଁ ଅଛି, ତାଙ୍କର ସମାଧି ପାର୍କ ରହିଛି, ସେଇଠାରେ ହିଁ ପୁରା ମାନେ ସିକ୍ୟୁରିଟି ସହିତ ସେଠାରେ ତାଙ୍କର ଯେଉଁ ବାପା ରହିଛନ୍ତି, ବିନୟର ବାପା ଆଉ ପବନର ବାପା, ସେମାନେ ସେଇଠାରେ ହିଁ ସଂସ୍କାର କରିଛନ୍ତି। କାରଣ ସେମାନେ 2 ଜଣ ଦିଲ୍ଲୀରେ ହିଁ ରୁହନ୍ତି। ତ ସେମାନେ ଆଉ 2 ଜଣଙ୍କର ଯେଉଁ ମୁକେଶର ଆଉ ରହିଛି ଅକ୍ଷୟର, ସେମାନେ ଗାଁକୁ ନେଇଯାଇଛନ୍ତି। ଏଇ 2 ଜଣ ହିଁ ଦିଲ୍ଲୀଠାରେ ତାଙ୍କର ଶବଦାହ କରାଯାଇଛି। ଅଲରେଡ଼ି ତ ପୋଷ୍ଟମର୍ଟମ୍ ହୋଇସାରିଥିଲା, ତାପରେ ତାଙ୍କ ଅନ୍ତିମ ସଂସ୍କାର ଏଇ ଦିଲ୍ଲୀଠାରେ ହିଁ କରାଯାଇଛି, କଡ଼ା ସୁରକ୍ଷା ମଧ୍ୟରେ ମଧ୍ୟ କରାଯାଇଛି। ଅନ୍ତିମ ସଂସ୍କାର ସମୟରେ ମଧ୍ୟ ଓକିଲ ଏପି ସିଂ ମଧ୍ୟ ଉପସ୍ଥିତ ଥିଲେ, ଆହୁରି ମଧ୍ୟ ମହିଳା ପୋଲିସ କର୍ମୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ, ବହୁତ ପ୍ରକାର ସୁରକ୍ଷା କର୍ମୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। କଡ଼ା ସୁରକ୍ଷା ମଧ୍ୟରେ ସେମାନଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଏଇଭଳି ହିଁ ଅନ୍ତିମ ସଂସ୍କାର କରାଯାଇଛି। ଯାହା ବି ଆପଣଙ୍କ ନ୍ୟୁଜ୍ରେ ଶୁଣିଥିବେ ଯେ ତାଙ୍କର ଲାସ୍କୁ ଘର ଲୋକ ନେଲେନି, ସେ କଥା ଟୋଟାଲି ଭୁଲ। ସେମାନେ ଘରକୁ ହିଁ ନେଇଛନ୍ତି, ଅକ୍ଷୟଙ୍କର ଲାସ୍କୁ ତାଙ୍କ ଘରକୁ ନିଆଯାଇଛି, ମୁକେଶର ବି ନିଆଯାଇଛି। ତ ଯେଉଁ ବିନୟ ରହିଛନ୍ତି ଆଉ ପବନ ରହିଛନ୍ତି, ସେ ତାଙ୍କର ଘର ହିଁ ସେମାନେ ଦିଲ୍ଲୀରେ ହିଁ ତାଙ୍କର ଘର ଲୋକ ରୁହନ୍ତି, ତ ଯେଉଁଠାରେ ରହୁଛନ୍ତି ତ ସେଇଠାରେ ହିଁ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ତ ଏ ବିଷୟରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ତା ସହିତ ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।